ନୟାଗଡ଼ର ବହୁଚର୍ଚ୍ଚିତ 5 ବର୍ଷିଆ ନାବାଳିକା ପରିହତ୍ୟାକାଣ୍ଡ ଘଟଣାକୁ ଇତିମଧ୍ୟରେ 3 ମାସ ସମୟ ବିତିଯାଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କ ଟେର୍ ପାଉନି। ଅନ୍ୟପକ୍ଷେ ଯଦି ଦେଖିବା ପୁରୀର ପରିବାର ଲୋକଙ୍କ ଉପରେ ଆକ୍ରମଣକୁ ନେଇ ପୋଲିସ ଯେଉଁ 2ଟା ପୃଥକ ମାମଲା ରୁଜୁ କରିଥିଲା, ଅର୍ଗସରେ ଲଗାତାର ଖବର ପ୍ରସାରଣ ପରେ ପୋଲିସ ଏହି ମାମଲାରେ 14 ଜଣ ଆକ୍ରମଣକାରୀକୁ ଗିରଫ କରିଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଘଟଣାର ମାଷ୍ଟର ମାଇଣ୍ଡ ବାବୁଲ ନାୟକ ଏବେ ବି ଶାସକ ଦଳର ଚାପରେ ପୋଲିସ ଏପର୍ଯ୍ୟନ୍ତ ବାବୁଲ ନାୟକଙ୍କୁ ଗିରଫ କରିନାହିଁ। ତେବେ ଏଇ ଏ ଦିଗରେ ପରୀକୁ ତୁରନ୍ତ ନ୍ୟାୟ ଦେବା ପାଇଁ ନୟାଗଡ଼ରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କିଛି ସମାଜସେବୀ, ଏବଂ ଆଜି ସକାଳୁ ସେମାନେ ଏପର୍ଯ୍ୟନ୍ତ ଆମର ଅନଶନରେ ବସିଛନ୍ତି, ଏବଂ ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିବ ସେମାନେ ଏଭଳି ଆନ୍ଦୋଳନ ଆମର ଅନଶନରେ ବସେ ବୋଲି କହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ହେଉଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବାକୁ ଚାହିଁବେ। ପରି ହତ୍ୟାକାଣ୍ଡକୁ 3 ମାସ ସମୟ ବିତିଗଲା, କିନ୍ତୁ ପୋଲିସ ଏ ଯାଏଁ ହତ୍ୟାକାଣ୍ଡକୁ ଧରିପାରିଲା ନାହିଁ, କ'ଣ କହିବେ ଏ ମାମଲାରେ? ଆପଣ ଅନଶନକୁ ବସିଛନ୍ତି, କ'ଣ କହିବେ? ନୟାଗଡ଼ରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ଯାହାଫଳରେ କି ନାରୀଙ୍କର ସ୍ୱାଧୀନତା କିଛି ନାହିଁ, ନାରୀମାନେ ନ୍ୟାୟ ପାଇପାରୁନାହାନ୍ତି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ନୟାଗଡ଼ରେ ସେଇ ଭ୍ରୂଣ ହତ୍ୟାଠୁ ଆରମ୍ଭ କରି କନ୍ୟା ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ଅଟୋନମସ୍ର ମହିଳାମାନଙ୍କୁ, ମହିଳା ଛାତ୍ରୀମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟଠୁ ଆରମ୍ଭ କରି ବଧୂ ହତ୍ୟା ପର୍ଯ୍ୟନ୍ତ କୌଣସିଥିରେ ପୋଲିସକୁ କେବେ ବି ଟେର୍ ପୋଲିସ ପାଇନି, କୌଣସି ସଫଳତା ପାଇନି, ଆଉ ସଦାବେଳେ ନୟାଗଡ଼ରେ ଆଇନ ଶୃଙ୍ଖଳା ନାରୀମାନଙ୍କୁ ସୁରକ୍ଷା ଦେବାରେ ବହୁତ ବିପର୍ଯ୍ୟସ୍ତ ହୋଇକି ଅଛି। ଆଚ୍ଛା, ଯାହା ସିଧାସଳଖ ଭାବରେ ଯାହା ଆପଣ ଦେଖୁଛନ୍ତି, ଯେଉଁ ପରୀକୁ ନ୍ୟାୟ ଦେବା ପାଇଁ ଆପଣ ଅନଶନରେ ବସିଛନ୍ତି, ଆପଣଙ୍କର ଦାବି କ'ଣ ରହିଛି? କେଉଁ ଦାବିରେ ଆପଣ ଆମ ଅନଶନରେ ବସିଛନ୍ତି? ପରୀ ହତ୍ୟାକାରୀକୁ ଗିରଫ ଦାବି, ତାକୁ ମୃତ ପରୀକୁ ଉଚିତ ନ୍ୟାୟ ଦାବି, ଆଉ ପରୀର ପରିବାରଙ୍କୁ ସୁରକ୍ଷା ଦାବିରେ ଆମେ ଆଜିର ଆମର ଏଇ ଆମର ଅନଶନ। ଯାହା ସେ ନିଶ୍ଚିନ୍ତ ଭାବରେ କହୁଥିଲେ ଯେ ପରୀର ଯେ ହତ୍ୟାକାରୀ ରହିଛି, ପରୀର ହତ୍ୟାକାରୀକୁ ତୁରନ୍ତ ନ୍ୟାୟ ଦାବି, ଏବଂ ଯେଉଁ ତା'ର ପରିବାର ଉପରେ ଲଗାତାର ଭାବରେ ଆକ୍ରମଣ ରହୁଛି, ଏବଂ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି, ଘଟଣାର ଯିଏ ପ୍ରକୃତିରେ ଯାହାଙ୍କର ସମ୍ପୃକ୍ତି ରହିଛି, ଏବଂ ଆଜି ପର୍ଯ୍ୟନ୍ତ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ତାଙ୍କ ପରିବାରର ସୁରକ୍ଷା ମଧ୍ୟ ଦାବି କରୁଛନ୍ତି ଅନଶନକାରୀ। ଆମ ସହିତ ଆଉ ଜଣେ ଅନଶନକାରୀ ଅଛନ୍ତି, କ'ଣ କହିବାକୁ ଚାହିଁବେ, କ'ଣ ଦାବି କରୁଛନ୍ତି, କେଉଁ ଦାବିରେ ଆପଣ ଆଜି ଅନଶନକୁ ଓହ୍ଲାଇଛନ୍ତି? ଦେଖନ୍ତୁ, ଗୋଟେ ନିରୀହ ନିଷ୍ପାସ ଶିଶୁକୁ, 5 ବର୍ଷର ଶିଶୁକୁ ଯେଉଁଭଳି ଭାବେ ଅପହରଣ କରି ନିର୍ମମ ଭାବେ ହତ୍ୟା କରିଛନ୍ତି, ଏହା ବହୁତ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଘଟଣା। 5 ବର୍ଷର ସେହି ନିରୀହ ଶିଶୁକୁ ନ୍ୟାୟ, ଏବଂ ତା ହତ୍ୟାକାରୀକୁ ଗିରଫ, ଏବଂ ତା ପରିବାରକୁ ସଠିକ୍ ସୁରକ୍ଷା ଯୋଗାଇ ଦେଲେ ଆମର ଅନଶନ କରିବାର କୌଣସି ଅଭିପ୍ରାୟ ବି ନାହିଁ। ଆଚ୍ଛା, ଯାହା ସିଧାସଳଖ ଭାବରେ ଅଭିଯୋଗ ଆସୁଛି ଯେ ପରୀ ହତ୍ୟାକାଣ୍ଡ ପଛରେ ଏବଂ ତା ପରିବାରକୁ ଆକ୍ରମଣ ପଛରେ ପରିବାର ଲୋକ ସିଧାସଳଖ ଭାବରେ ଜଣେ ଶାସକ ଦଳର ଜଣେ ନେତାଙ୍କ ନାଁ ଆଣୁଛନ୍ତି, ବାବୁଲ ନାୟକଙ୍କ ନାଁ ଆଣୁଛନ୍ତି, ଏବଂ ପୋଲିସ 14 ଜଣ ଅଭିଯୁକ୍ତଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଏପର୍ଯ୍ୟନ୍ତ ବାବୁଲ ନାୟକଙ୍କ ନାଁରେ ପାଖରେ ପହଞ୍ଚୁନି। ଅନ୍ୟପକ୍ଷେ ଯଦି ଦେଖିବା ବାବୁଲ ନାୟକଙ୍କର ସ୍ଥାନୀୟ ବିଧାୟକ, ଯିଏ ଓଡ଼ିଶା ସରକାର ହେବି ଏଠି ମନ୍ତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତ୍ୟେକ ସମ୍ପୃକ୍ତିର ଅଭିଯୋଗ ପାଉଛନ୍ତି। ଆପଣ ଭାବୁଛନ୍ତି କି ଯେ ଘଟଣା 3 ମାସ ପରେ ଯଦି ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରେ ନାହିଁ, ଘଟଣା ପଦାଫାସ କରିପାରେ ନାହିଁ, ଆପଣଙ୍କର ଏଇ ଅନଶନ ପରେ ପୋଲିସ ସେମାନଙ୍କୁ ଗିରଫ କରିପାରିଲେ ଭାବୁଛନ୍ତି? ଶୁଣନ୍ତୁ, ଆମେ ନ୍ୟାୟ ଭିକ୍ଷା କରୁ, ବର୍ତ୍ତମାନ ବସୁ ନ୍ୟାୟ ଦାବିରେ ବସିଛୁ। ଆପଣ ଯଦି କଥା କହିଲେ ଯେ ଶାସକ ଦଳର, ଯଦି ପ୍ରଶ୍ନ ନିଶ୍ଚିତ ଆସିବ, ଯଦି ଶାସକ ଦଳ କଥା ଆସିବ, ବାବୁଲ ନାୟକ ଯେହେତୁ BJP ଗୋଷ୍ଠୀର, ତେବେ ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ଅରୁଣ ସାହୁଙ୍କ ଭୂମିକା ରହୁଛି, ଏବଂ ହତ୍ୟାକାରୀକୁ ଏବଂ ହତ୍ୟାକାଣ୍ଡକୁ ଚପେଇ ଦେବା ପାଇଁ ନିହାତି ଏଥିରେ ସାହୁବାବୁଙ୍କର ନିଶ୍ଚିତ ହାତ ରହିଛି ବୋଲି ଏଥିରେ ଦ୍ୱିମତ ନାହିଁ। ନୟାଗଡ଼ରେ ବେଟି ପଚାଓ ବେଟି ପଢ଼ାଓ ନାଁରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଏଠି ମଧ୍ୟ କାର୍ଯ୍ୟକାରୀ କରିଛନ୍ତି ସରକାର, କିନ୍ତୁ ଯେତେବେଳେ ଗୋଟେ 5 ବର୍ଷର ଝିଅକୁ ନ୍ୟାୟର ପ୍ରଶ୍ନ ଆସୁଛି, ସେତେବେଳେ ପୋଲିସର ଭୂମିକା କେଉଁଠି ନା କେଉଁଠି ଶାସକ ଦଳର ନେତାଙ୍କୁ ସୁରକ୍ଷା ଦେବା ରହୁଛି, କିନ୍ତୁ ଯେଉଁ 5 ବର୍ଷର ନାବାଳିକା ରହିଛି, ତାକୁ ଘଟଣା 3 ମାସ ସମୟ ହୋଇଗଲାଣି, ଏପର୍ଯ୍ୟନ୍ତ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିପାରିନାହିଁ। ତ ଆପଣ ଭାବୁଛନ୍ତି କି ଯେଉଁଠି 3 ମାସ ସମୟ ଭିତରେ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିପାରିନାହିଁ, ଆପଣଙ୍କର ଏଇ ଆପଣଙ୍କର ଏଇ ଅନଶନ ପ୍ରଭାବରେ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିଦେବ? ଦେଖନ୍ତୁ, ଆମର ତ ନୟାଗଡ଼ ପୋଲିସ ଉପରେ କୌଣସି ପ୍ରକାର ଭରସା ନାହିଁ, କାରଣ ଏ ପୋଲିସ ଜନତାଙ୍କର ନୁହଁ, ଏ ପୋଲିସ ହେଉଛି BJP ସରକାରର, ଏ ପୋଲିସ ହେଉଛି ଅରୁଣ ସାହୁର, ଅରୁଣ ଯେହେତୁ ଶାସକ ଦଳ ନେତା ଅରୁଣ ସାହୁଙ୍କ ନାଁ ଏଥିରେ ଆସୁଛି, ତ ପୋଲିସ ତ ଆମକୁ ନ୍ୟାୟ ଦେଇପାରିବନି। ତେଣୁ ଆମେ ଚାହୁଁଛୁ କିଛି ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେମିତିକି CBI ତଦନ୍ତ, କ୍ରାଇମ୍ବ୍ରାଞ୍ଚ ତଦନ୍ତ। ପୋଲିସ ଉପରେ ଆମର କୌଣସି ପ୍ରକାର ଭରସା ନାହିଁ, କାରଣ ଯଦି ପୋଲିସ ନ୍ୟାୟ ଦେବା କଥା 3 ମାସ ଆମକୁ ନ୍ୟାୟ ଦେଇସାରନ୍ତାଣି। ପରିବା ବାପା ମାଆ ଯାହାର ନାଁ ଡାଇରେକ୍ଟ ନେଉଛନ୍ତି, ଆପଣ ସିଏ
ବାବୁଲ ନାୟକ ହଉ ତାଙ୍କର କିଛି ବ୍ୟକ୍ତି ଯୁବଗୋଷ୍ଠୀ ନାଁ ଦେଇଛନ୍ତି, ତାପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଥାନାକୁ ବି ଗୋଟେ ଦିନ ଆଣିନାହାନ୍ତି, ତ ଆମେ କିଭଳି ଭାବରେ ପୋଲିସ ଉପରେ ଭରସା କରିବୁ? ତାଛଡ଼ା ପୋଲିସ ଆଜି ପର୍ଯ୍ୟନ୍ତ ନୂଆଟେ ଯେତେ ବି ମର୍ଡ଼ର ହୋଇଛି କୌଣସି ମର୍ଡ଼ରରେ ଆଜି ନ୍ୟାୟ ମିଳିନି। ସେ ଆପଣ ଓଡ଼ଗାଁରେ ଗୋଟେ ମର୍ଡ଼ର ଦେଖନ୍ତୁ, ମୁଥାଗାଡ଼ି ପଞ୍ଚାୟତ ଗୋଟେ ମର୍ଡ଼ର ହୋଇଥିଲା, ଭାଟସାରେ ଏବେ ଦେଢ଼ ମାସ ତଳେ ପୁଣି ଗୋଟେ ମର୍ଡ଼ର ହୋଇଥିଲା, ଯାହାକୁ ପୋଲିସ ଆଜି ମଧ୍ୟ ନ୍ୟାୟ ଦେଇପାରିନାହିଁ। ଆପଣଙ୍କ ପୋଲିସ ଯେତେ ଆନ୍ଦୋଳନକାରୀ କରୁଛନ୍ତି, ପୋଲିସ ତ ଅଭିଯୁକ୍ତଙ୍କୁ ଧରିପାରୁନି, ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ଯେଉଁମାନେ ଆନ୍ଦୋଳନ ଅତୀତରେ ଆନ୍ଦୋଳନ କରିଛନ୍ତି ପରିକୁ ନ୍ୟାୟ ଦାବିରେ, ସେମାନଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ଆପଣଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କରିବ? ଦେଖନ୍ତୁ, ଆମେ ତ ଭଲ ଭାବେ ଜାଣିଛୁ ପୋଲିସ ଆମର ମାମଲା ରୁଜୁ କରିବ, ମାମଲା ପ୍ରତି ଆମର ଭୟ ନାହିଁ, କିମ୍ବା କୌଣସି ବାହ୍ୟ ବି ଆକ୍ରମଣ ଆମ ଉପରେ ହୋଇପାରେ, ଯେହେତୁ ଆମେ 24 ଘଣ୍ଟା ଆମର ନଶ ବସିବୁ ରାତି ଦିନ, ତ ରାତିରେ ବି ଆମ ଉପରେ ଆକ୍ରମଣ ହେଲେ ସେଇ ଆକ୍ରମଣ କିମ୍ବା କୌଣସି ପୋଲିସ କେସ୍କୁ ଆମର ଭୟ ନାହିଁ। ଭୟ ଥିଲେ ଆଜି ଆମେ ଅନଶନରେ ବସିନଥାନ୍ତୁ, ଆମେ ଅନଶନ କରିବୁ, ସେ କେସ୍ ହେଉ କିମ୍ବା କୌଣସି ବାହ୍ୟ ଆକ୍ରମଣ ହେଉ, ଯେପର୍ଯ୍ୟନ୍ତ ପରିକି ନ୍ୟାୟ ନ ମିଳିଛି ଆମେ ଅନଶନ ଜାରି ରଖିବୁ। ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଯେପର୍ଯ୍ୟନ୍ତ ପରି ହତ୍ୟାକାରୀଙ୍କୁ ପୋଲିସ ଗିରଫ ନ କରିଛି, ଯେପର୍ଯ୍ୟନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ପରିକୁ ନ୍ୟାୟ ଦାବିରେ ଏଭଳି ଭାବରେ ଆମର ଅନଶନରେ ସେମାନେ ବସିବେ। ନୟାଗଡ଼ରୁ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।